ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର ଲାଇକ୍ କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ନିମନ୍ତ୍ରଣ କରିବି ଆପଣମାନଙ୍କ ଦିଲ୍ କି ରାନୀ ସାସୋ କି ସରଗମ ମିସ୍ ସୋନମକୁ। ତ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ଆର୍ଯ୍ୟ ଦାସ ଏବଂ ମିସ୍ ସୋନମକୁ। ବାହୁନି ବାହୁନି କାନେ ବାହୁନି ବାହୁନି କାନେ ତୋ କୋଳେ ମମତା ଲୋ ସୀତା ଲୋ Thank you.
ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଏଭଳି ଗୋଟେ ଅଘଟଣ ଘଟିଯିବ ଆମେମାନେ କେବେ ଆଶା କରିନଥିଲୁ।